ସେଠି ରାଜ୍ୟ କୋଅପରେଟିଭ୍ ଏମ୍ପ୍ଲୟିଜ୍ ଫେଡେରେସନ୍ର କାର୍ଯ୍ୟକାରୀ ସଭାପତି ତଥା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସର୍କଲର ଜେନେରାଲ ସେକ୍ରେଟାରୀ, ସମବାୟ ସମିତି କର୍ମଚାରୀ ସଂଘର। ଆଜି ଆମେ ଆମ ସହକାରୀ ନିବନ୍ଧକଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ତାହା ହେଉଛି ଯେ ଆମର ଯେଉଁ କର୍ମଚାରୀମାନଙ୍କର ଯେଉଁ ଦାବି ଗୁଡ଼ାକ ରହିଛି, ତାକୁ ଉପସ୍ଥାପନ କରିବା ପାଇଁ। ପ୍ରତ୍ୟେକ ବର୍ଷ ଏଇଭଳିଆ 20 ବର୍ଷ ହେଲା ଆମେ ଦାବି ଉପସ୍ଥାପନ କରିଆସୁଛୁ। ସରକାରଙ୍କର କହିଲୁ ଆମେ, ସରକାରୀ କେଡ଼ରଭୁକ୍ତ ଆମକୁ କରାଯାଉ ସମସ୍ତ କର୍ମଚାରୀ ବର୍ଗମାନଙ୍କୁ। ଦ୍ୱିତୀୟରେ, ଆମକୁ ବୀମାମୁକ୍ତ କରାଯାଉ। ତୃତୀୟରେ, 50 ଭାଗ ବା 5% ସେୟାର 2013 ମସିହାରୁ ସରକାର ଚିଠି କରିଛନ୍ତି, ମାନ୍ୟବର ରେଜିଷ୍ଟ୍ରାର ମହୋଦୟ, ଚିଠି ନମ୍ବର 3142 ତା 20/2/2013 ମସିହାରୁ ଯେ 5% ବା 50% ସେୟାର ଆମକୁ ରିଭର୍ଟ କରାଯାଉ, ରିଭର୍ଟ ଦିଅ ସୋସାଇଟିକୁ ଏବଂ ପେଡ଼ି ପ୍ରୋକ୍ୟୁରମେଣ୍ଟରୁ 30% କରିବା ପାଇଁ। ଏଥିରୁ ଆମର ଦରମା ନେବୁ ଏବଂ କର୍ମଚାରୀମାନେ ତାଙ୍କ ପେଟ ପାଟଣା ପାଇଁ ବଞ୍ଚିବେ। ବାରମ୍ବାର ବାରମ୍ବାର ଦାବି ଉପସ୍ଥାପନ କରି ଆସୁଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ହେଉ, ସରକାରୀ କର୍ମଚାରୀମାନେ ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ତାର କାରଣ ହେଉଛି, ଆମର ବାସ୍ତବତାକୁ ଉପଲବ୍ଧି ସେମାନେ କରୁନାହାନ୍ତି। ଆମେ ପାଞ୍ଚଗୋଟି ବିଭାଗରେ କାମ କରୁଛୁ। ସମବାୟ ବିଭାଗରେ କାମ କରୁଛୁ, ପଞ୍ଚାୟତରାଜ ବିଭାଗରେ କାମ କରୁଛୁ, ରେଭିନ୍ୟୁରେ କାମ କରୁଛୁ, ଏଗ୍ରିକଲଚରରେ କାମ କରୁଛୁ, ଏସବୁ କାମ, ଫୁଡ଼ ଆଣ୍ଡ ସପ୍ଲାଏରେ କାମ କରୁଛୁ। ଏସବୁ କାର୍ଯ୍ୟ କରିବା ସତ୍ତ୍ୱେ ରାତି ଦିନକୁ ଏକ କରିକି ଆମେ ସରକାରୀ ମାନ୍ୟତା ପାଇପାରୁନାହୁଁ କି ଆମ ଦରମା ଦୁଇଟା ପାଇଁ, ପେଟ ପାଟଣା ପାଇଁ ଦରମା ଦୁଇଟା ଦିଆଯାଉନି। କାହା ଉଦ୍ଦେଶ୍ୟରେ ଚାଲିଛି? ଆମେ ନିଷ୍ପତ୍ତି କରିଛୁ, ସବୁ କର୍ମଚାରୀ ବର୍ଗମାନେ, ସମସ୍ତ କର୍ମଚାରୀମାନେ ନିଷ୍ପତ୍ତି କରିଛୁ, ଆସନ୍ତା 7 ଦିନ ଭିତରେ ଏହାର ଯଦି ସମାଧାନ କରା ନଯାଏ ବା ଆମ ପେଟ ପାଟଣା ପାଇଁ ଦରମା ପ୍ରଦାନ କରା ନଯାଏ, ଆମ ବଜେଟକୁ ବ୍ୟାଙ୍କ ମନେ ମନେ କାଟି ପକାଉଛନ୍ତି ଏବଂ ରେଜିଷ୍ଟ୍ରାରଙ୍କ ଚିଠିକି ଯଦି ତଳ ସ୍ତରରେ କର୍ମଚାରୀ ଯେଉଁ ପଦାଧିକାରୀମାନେ ରହୁଛନ୍ତି ମାନୁନାହାନ୍ତି, ତାହେଲେ କାହା ଚିଠିକି ମାନି କାମ କରିବେ? ଆମେ ଆଜି ଆମର ଦାବି ଉପସ୍ଥାପନ କରିଛୁ ଏଆର୍ସିଏସ୍ଙ୍କ ମାଧ୍ୟମରେ। ଯଦି 7 ଦିନ ଭିତରେ ଆମ ଦାବିକୁ ପୂରଣ କରା ନଯାଏ, ତାହେଲେ ଏଆର୍ସିଙ୍କ ଆମ କେନ୍ଦୁଝର ଜିଲ୍ଲାର ତିନିଟା ଲେଖା ସର୍କଲ୍, ଏଆର୍ ସର୍କଲ୍ରେ ଆମେ ଧାରଣାରେ ବସିବୁ, ଡିଆର୍ ଅଫିସରେ ଧାରଣାରେ ବସିବୁ, ସବୁ କାମ ବନ୍ଦ କରିଦେବୁ। ଫାଇନାନ୍ସ କାମ ହେଉ, ସାର ବିହନ ବଣ୍ଟନ ହେଉ, ଧାନ କିଣା ହେଉ, ପଞ୍ଜୀକରଣ ହେଉ, କିଛି କରିବୁନି ବୋଲି ନିଷ୍ପତ୍ତି ନେଇଛୁ। ଏହା ହେଉଛି ଆମର ଦୃଢ଼ ସଂକଳ୍ପ। ସରକାର ଆମ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଆମର ଅନଶନ ଜାରି ରଖିବୁ। ସୋମନାଥ ପଣ୍ଡା, ମୁଁ ଜେନେରାଲ ସେକ୍ରେଟାରୀ, କେଉଁଝର ଲ୍ୟାପ୍ସ ବ୍ୟାଙ୍କର୍ସ ୟୁନିୟନର। ଆଜି ଆମର ଆନନ୍ଦପୁର ଯେଉଁ ଭାଇମାନେ ଦାବିପତ୍ର ଦେଇଛନ୍ତି ଆମର ସହକାରୀ ନିବନ୍ଧକଙ୍କ ପାଖରେ, ତାହାକୁ ଆମେ ଜିଲ୍ଲା ସ୍ତରରେ ପୁରା ସହମତି ଜଣାଇବୁ। ସହମତି ଜଣାଇ ସାରିବା ପରେ ଆମର ବିଭିନ୍ନ ଦାବି ଆହୁରି ରହିଅଛି। ଏଇ ଦାବି ଗୁଡ଼ିକ ଯଦି ନ ପୂରଣ କରାଯାଏ, ଆମେ ଆଗାମୀ ଦିନରେ ନିହାତି ଜିଲ୍ଲାସ୍ତରୀୟ କାମ, ସବୁ ସରକାରୀ କାମ ଆମେ ସ୍ଥଗିତ କରିଦେବୁ। ଯେଉଁ ସେ ମାନେ ସେ ପାଞ୍ଚ ଦଫା, ଛଅ, ହଁ, ପାଞ୍ଚ ଦଫା ଦାବି ଦେଇଛନ୍ତି, ଏହା ମୁଁ ମୋର ଉପରିସ୍ଥ ଅଫିସରଙ୍କୁ ପଠାଇବି ଆଉ ଦେବି ଆଉ। ସେ କ'ଣ ଦାବିର, ମୁଖ୍ୟତଃ ଦାବି କ'ଣ ଅଛି ୟା ଦେହରେ? ଦାବି ସେମାନଙ୍କର ଅଛି ଅଂଶଧନ ହେଉଛି 5% ଅଂଶଧନ କମିଟିକୁ ଫେରସ୍ତ ସମ୍ବନ୍ଧେ, ଆଉ ତାଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତା ହେଉଛି ବଞ୍ଚିତ ହେଉଛନ୍ତି, ବଜେଟ୍ ତାଙ୍କର ଯେଉଁ ଦେଉଛନ୍ତି ବ୍ୟାଙ୍କ କନକରେନ୍ସ କଲାବେଳେ କ'ଣ ହେଉଛି କାଟି ଦେଉଛି, ତାପରେ ଇଣ୍ଟରେଷ୍ଟ ଇଭେଟ୍ ସବଭେନ୍ସନ୍ ବାବଦରେ ସେମାନେ କିଛି ଇଣ୍ଟିମେସନ୍ ପାଉନାହାନ୍ତି, ଆଉ ସମବାୟ ନା ତାଙ୍କର ହେଉଛି କର୍ମଚାରୀମାନଙ୍କୁ ବୀମାଭୁକ୍ତ କରିବା ପାଇଁ ସେମାନେ ବ୍ୟାଙ୍କ ସମ୍ପାଦକଙ୍କୁ ଅଧ୍ୟୟ ସଭାରେ ଅଧ୍ୟୟ ଯେଉଁ ମାନେ ପ୍ରସ୍ତାବ ମାଧ୍ୟମରେ, ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି। ବିଗତ ଦିନରେ ସେମାନେ।